ତ କାଲି ଆମେ ଆସିକି ପହଞ୍ଚି ଯାଇଛୁ ଦୁବାଇରେ। ତ ଆଜି ମର୍ଣ୍ଣିଂରେ ଉଠିଲା ପରେ ମୁଁ ଦେଖିଲି କାफ़ି ସାରା ଜିନିଷ ଘରେ ସରିଯାଇଛି ଗ୍ରୋସରୀ, ଯେଉଁଗୁଡ଼ାକି ମୋତେ ଆଣିବାର ଥିଲା। ବଟ୍ ଯେହେତୁ ଏବେ ୱିକ୍ ଡେଜ୍ ଚାଲିଛି, ହଜବେଣ୍ଡକୁ ତ ଟାଇମ୍ ହେବନି। ତ ତାଙ୍କର ବି ଅଫିସରେ ଟିକେ କାମ ଚାଲିଛି, ତ ସେ ଲେଟ୍ ଆସୁଛନ୍ତି। ତ ମୁଁ ଭାବିଲି କି ଆମେ ହିଁ ଯାଇକି ନେଇ ଆସିବୁ। ବଟ୍ ହଁ, ବାହାରେ ବହୁତ ଗରମ, ତ ବିଲକୁଲ ବି ଇଚ୍ଛା ନଥିଲା, କିନ୍ତୁ ଯିବାକୁ ପଡ଼ିବ କାହିଁକିନା କିଛି ବି ପରିବା ନଥିଲା ଆଉ ବହୁତ ସାରା ସାମାନ ସରିଯାଇଥିଲା। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସିଲିକନ୍ ସେଣ୍ଟ୍ରାଲରେ। ତ ବହୁତ ସୁନ୍ଦର ଜାଗାଟା, ବହୁତ ଭଲ ଲାଗେ, ମାନେ ଏତେ I କିଛି don't କାମ ବି care. These ନଥାଏ, are ଖାଲି ନେଇ princess ଆସିବ, ones. ବହୁତ ସାରା I ପରିବା want ନେଇ it. ଆସିବ, I'm ତାପରେ going that side to ବହୁତ look, ଭଲ okay? ଲାଗେ। Okay. ତ ଯେତେବେଳେ ମୁଁ ଘରକୁ ଯାଇଥିଲି, ସେତେବେଳେ ବହୁତ ଜଣ ପଚାରନ୍ତି, ମାନେ ସାଙ୍ଗେ ସାଙ୍ଗେ ଏମିତି ଚିହ୍ନା ପରିଚୟ ହେଲା କି କାହା ଘରକୁ ଗଲି କିଏ ଦେଖା ହେଲେ, ଦୁବାଇରେ ତୁମର ପରିବା ମିଳୁଛି, ଦୁବାଇରେ ତୁମର ଶାଗ ମିଳୁଛି, ଦୁବାଇରେ ମାଛ ମିଳୁଛି। ମୋତେ ବହୁତ ଲୋକ ପଚାରନ୍ତି, ନାଇଁ ସେଠି ମିଳୁନଥିବ, ତ ଓଡ଼ିଶା ଭଳିଆ ତ ମିଳୁନଥିବ। ସଜନା ଶାଗ ମିଳୁଛି, କାହିଁକିନା ଏଥର ମୋର ବ୍ଲଡ୍ ଟେଷ୍ଟ ବଗେରା କରାଇଥିଲି, ତ ମୋତେ ଆଇରନ୍ ଆଉ ଭିଟାମିନ୍ ଡିର ଟିକେ ଡେଫିସିଏନ୍ସି ଆସିଛି। ତ ସମସ୍ତେ ମୋତେ ପଚାରିଲେ କି ସେଠି ତ ଶାଗ ଫାଗ ମିଳୁନଥିବ, ସେଇଥିପାଇଁ ତୋତେ ଆଇରନ୍ ଡେଫିସିଏନ୍ସି ହେଉଛି, ଆଉ ଶାଗ ଖା। ତ ମିଳୁଛି ସବୁକିଛି, ଖାଉଛୁ ବି ଆମେ ସବୁକିଛି। ତ କ'ଣ ଦୁବାଇରେ ମିଳୁଛି ସେଇଟା ପାଇଁ ମୁଁ ଆଜି ଏ ବ୍ଲଗ୍‌ଟି ବନେଇଛି। ତ ଯେହେତୁ ଆମେମାନେ ଆସିଥିଲୁ, ଏଇଟା ଗୋଟେ ଭଲ ମୌକା ଥିଲା ମୋତେ ଭିଡ଼ିଓ ବନେଇବାର। ତ ବାସ୍ ଆମେ କିଛିଟା ସାମାନ ନେଲୁ, ତାପରେ ଯେମିତିକି ମୋର ଝିଅ ପାଇଁ ଡେଟ୍ସ ନେବାର ଥିଲା, ତା'ର ଚକୋସ୍ ସରିଯାଇଥିଲା, ନଟ୍ସ ଗୁଡ଼ା ସରିଯାଇଥିଲା, ତ ସେସବୁ ନେଲି। ତାପରେ ମୋତେ ମାଛ ବି ନେବାର ଥିଲା, ତ ମୁଁ ଆସିଥିଲି ମାଛ ନେବା ପାଇଁ, ବଟ୍ ମାଛ ତ ନେଲିନି, ମୁଁ ଚିଙ୍ଗୁଡ଼ି ନେଲି। ବଟ୍ ମାଛ ବି ଏଇଠି ସବୁ ଟାଇପ୍ର ମାଛ ମିଳୁଛି, ଏମିତି ନୁହଁ ଯେ ଏଇଠି ମାଛ ମିଳେନି। ବହୁତ କିଛି ମାଛ ଏଠି ମିଳିଯାଏ। ଆଉ ପରେ ମାଛ ପରେ ମୋତେ ଆହୁରି କିଛିଟା ପରିବା ନେବାର ଥିଲା, ଯେଉଁଟାକି ଲୋଲା ପାଇଁ ବି, ମାନେ ମୋ ଡଗ୍ ଲୋଲା, ତା ପାଇଁ ବି କିଛିଟା ପରିବା ମୋତେ ନେବାର ଥିଲା। ତ ସେଥିପାଇଁ ଆମେ ଆସିଯାଇଥିଲୁ ଭେଜିଟେବଲ୍ସ କାଉଣ୍ଟରକୁ। କିନ୍ତୁ ମୋ ଝିଅକୁ ମାଛ ଭାରି ଭଲ ଲାଗେ, ଏଠି ଦେଖିଲେ ବହୁତ ବଡ଼ ବଡ଼ ମାଛ ଥାଏ, ତ ସେ ତାକୁ ସବୁ ଟଚ୍ କରେ। ତ ମୁଁ ବି ସେଇଠି ସବୁ ମାଛ ଦେଖୁଥିଲି, ଆଉ ମାନେ ମାଛର ଏଠି ବହୁତ ଭେରାଇଟି, ମାନେ ଯେତିକି ମୋତେ ବେଳେବେଳେ ଲାଗେ କି ଏତିକି ମୁଁ ଓଡ଼ିଶାରେ ବି ଏକା ସାଙ୍ଗରେ ପାଇବି କି ନାହିଁ, ସେତେ ସାରା ଭେରାଇଟି ଏଇଠି ଥାଏ। ତ ତାପରେ ଆମେ ଆସିଯାଇଥିଲୁ ଭେଜିଟେବଲ୍ ସେକ୍ସନକୁ, ଆଉ ମୋତେ ଲୋଲା ପାଇଁ ଗାଜର ନେବାର ଥିଲା। ଆଉ ଲୋଲାର ସ୍ପେଶିଆଲି ମୁଁ ଦୁଇଟା ଅଲଗା ନେଇକି ଯାଏ, କାହିଁକିନା ଲୋଲାର ଟିକେ ବହୁତ ଦରକାର ହୁଏ ଗାଜର। ତ ମୁଁ ତା ପାଇଁ ଫର୍ଷ୍ଟ ନେଉଛି, ତାପରେ ମୁଁ ଆମର ଅଲଗା ନେବି। ମୋତେ ସମସ୍ତେ ପଚାରନ୍ତି ଦୁବାଇରେ ଶାଗ ମିଳୁଛି, ଶାଗ ତ ମିଳୁଛି, କ'ଣ ଶାଗ ମିଳୁଛି ସେ ବି ଦେଖାଉଛି। ତ ଏଠି ନା ମୁଁ ତ ଅଧା ଶାଗର ନାଁ ବି ଜାଣିନି, ସତ କଥା କହିବାକୁ ଗଲେ। ପାଲକଟା ଜାଣିଛି, ବହୁତ ଇଜି। ପାଲକ, ମେଥି, ଆଉ ଗୋଟେ କ'ଣ କଳମ ଶାଗ, ଏମିତି ଟାଇପ୍ର କିଛିଟା ଶାଗର ନାଁ ମୁଁ ଜାଣିଛି। ଆଉ ଏଇ କିଛିଟା ଶାଗର ନାଁ ମୁଁ ଜାଣିନି, ଯେଉଁଗୁଡ଼ାକି ବଟ୍ ନାଁ ଜାଣିନି, ବଟ୍ ମୁଁ ଖାଇଛି, ମାନେ ଖାଇଛି ଆଉ ଘରେ ବନେଇଛି ବି, ବଟ୍ ମୋ ଶାଗର ନାଁଟା ମନେ ପଡ଼ୁନି ଠିକ୍ସେ। ତ ସେସବୁ ଶାଗ ତ ମିଳୁଛି, ତା ସହିତ ଆଜି ମୋତେ ଆଉ ଗୋଟେ ଶାଗ ବି ମିଳିଲା। ଏଇଟା ହେଲା ପୋଇ ଶାଗ। ବାସ୍ ହଁ, ନାଁଟା ଏଠି ଟିକେ ଡିଫରେଣ୍ଟ, ଆମେ କହନ୍ତି ପୋଇ ଶାଗ, ଏଠି ସେଇଟା ମାଲାବାର ସ୍ପିନାଚ୍ ନାଁରେ ଥିଲା। ତ ମୋତେ ପୋଇ ଶାଗ ବହୁତ ଭଲ ଲାଗେ, ଆଉ ଯେତେବେଳେ ମୌକା ମିଳେ ମୁଁ ନେଇ ଆସେ। ଆଉ ତା ସହିତ ଆଉ ଭାଗ୍ୟ ଭଲ ଯେ ମୁଁ ଆଗେ ଚିଙ୍ଗୁଡ଼ି ନେଇ ଆସିଥିଲି, ତ ତା ସହିତ ପୋଇ ଶାଗ ହେଇଗଲା, ବାସ୍ ଆଉ କ'ଣ ଦରକାର। ତ ବାସ୍ ସେୟା ନା, ମାନେ ବେଳେବେଳେ ପୋଇ ଶାଗ ମିଳିଯାଏ ଆଉ ବେଳେବେଳେ ମିଳେନି, ବଟ୍ ଏମିତି ନୁହଁ ଯେ ମିଳେନି। ହଁ, ଯେମିତି ମୁଁ ମନେକର ଦେଖନ୍ତୁ ଦୁବାଇରେ ୱିକଲି କ'ଣ କ'ଣ ଥରେ ତ ମୁଁ ଶାଗ ଯାଏ ମିଳୁଛି। ସେଇଠିକି, କି 15 ଡେଜ୍ର ଥରେ ତ ମୁଁ ଯାଏ ସେଇଠିକି ସାମାନ ପାଇଁ, ଭେଜିଟେବଲ୍ସ ପାଇଁ। ତ ଗୋଟେ ଥର ମିଳିଯାଏ, ଗୋଟେ ଥର ମିଳେନି, ବଟ୍ ବହୁତ ସମୟରେ ମିଳେ। ତ ତା ସହିତ ମୁଁ ଆସିଥିଲି, ମୋତେ ମସରୁମ୍ ନେବାର ଥିଲା। ତ ମସରୁମ୍ର ମୁଁ ଆପଣଙ୍କୁ ଭେରାଇଟି ଦେଖାଉଛି, କାହିଁକିନା ଯେହେତୁ ପାଖରେ ପାଖରେ ସବୁ ଥିଲା, ତ ମୁଁ ଭାବିଲି ଗୋଟେ ଛୋଟ ଭିଡ଼ିଓଟେ ବନେଇଦେବି। ତ କେତେ ସାରା ମସରୁମ୍, ମାନେ ମାନେ କୋଉଠିକାର ମସରୁମ୍ ଏଠି ଅଛି। ବୋଧେ ମୁଁ ଦେଖୁଥିଲି ବହୁତ ସାରା ଜାଗାର ଆପଣଙ୍କୁ ଜିନିଷ ଏଇଠି ମିଳିଯିବ। ଯେମିତି ଆପଣଙ୍କୁ ଯଦି କିଛି ଭେଜିଟେବଲ୍ସ ନେବାର ଅଛି, ଫ୍ରୁଟ୍ସ ନେବାର ଅଛି, କିଛି ବି ଜିନିଷ ଆପଣଙ୍କୁ ବହୁତ ସାରା ଜାଗାର ଏଇଠି ମିଳିଯିବ, ସେଇଟା ଗୋଟେ ବହୁତ ଭଲ ଜିନିଷ। ତ ବାସ୍ ମସରୁମ୍ ଯାକା ନେଲି, ତାପରେ ମୋତେ କିଛିଟା ପରିବା ନେବାର ଥିଲା, ବାଇଗଣ ନେବାର ଥିଲା, ଆଉ ମୋତେ ଲୋଲା ପାଇଁ ପମ୍ପକିନ୍ ନେବାର ଥିଲା, କଖାରୁ ନେବାର ଥିଲା, ଆଉ ଆମର ଛୁଇଁ ଆଣିବାର ଥିଲା। ସେ ସବୁ ନେଇକି ତ ସପିଂ ସରିଲା, ଚାଲିଲୁ ଆମେ ଘରକୁ। ତ ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍‌ଟି ଆଜିର ଭଲ ଲାଗିଥିବ।
ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ବାଏ, ଥ୍ୟାଙ୍କ୍ସ ଫର୍ ୱାଚିଂ।